ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଦେଖୁଛି ଏମିତି ଲୁକ୍ରେ ଭାଇ କରୁଛି। ଉଦିତ ଭାଇ ଏମିତି ଭିଡ଼ିଓ ବି କରିପାରନ୍ତି। ନା ମୁଁ ଶ୍ରୀରାମ, ନା ମୁଁ ପରଶୁରାମ, ମୁଁ ଉଦିତ ଅନ୍ଟ୍ୟାଲେଣ୍ଟେଡ୍ ଗାଇ। हेलो हाय नमस्कार, केमती अच्छे समस्ते? आशा करी समस्ते बहुत मजार थे, तो सेमती मजार रुंतु। तो वेलकम कर आउ एक न्यू वीडियो। तो आज मो रिएक्शन करें जाऊँ आमर ओडिया आलबम आसी सुना कंडे। तो से मैंने हीरो मैंने किए आप जानते अनटैलेंटेड गाय मैंने आपण मैं तो जानी थे भल भाव से किए मालूम है तेरे बाप को मासी का चल। उदित भाई आलबम आसी तो चलतु भिडियोटी डेरी न करके तो फटाफट चलतु देखा। एक्चुअली उदित भाई को विलियन क्यारेक्टर ही ठीक मानते मत लगे भल लगे जो सी कि सैड वाला भिड कर मानने एक्चुअली मत भल लगे कारण सी पूरा अंधा मानने कह भिलियन स्टाइल तर कथबार्ता भी सही जवाब ना मु श्रीराम ना मु परशुराम मु उदित अनटैलेंटेड गाय। अन्याय विरुद्ध रे लड़ू थी भाई अनटैलेंटेड गाय रो भाई लोग भाई खतरा भाई आप मैंने देखो तो वीडियो रे तो आप मैंने देखो तो पूरा लुक के मतलब पूरा विलेन स्टाइल पूरा तापर आगु कौन हो जी देखो तो गोटे रूम रे बहुत सारा मेलन थी मो सी खेलु थी छोट पे जान से सब किसी तो से एक्चुअली से जो बेलून देखे गर्लफ्रेंड कथा मन पड़ गाला कहीं गर्लफ्रेंड कहते कि मु बेलून जदि मत दब मुझे खेल एमती एमती तो से कथा कहे से छोट छुआ बेलून धरी तो से देखुं तो से देखुं तो से गर्लफ्रेंड कथा मन पड़ी तो चलते आगे कौन हो देखा। भाई उदित भाई पूरा एक्टिंग भाई सुपर मत लगुच तो आपण मानक कौन केमी लगुच तो जो मैंने उदित भाई फैन तो प्लीज मो कमेंट बॉक्स जाए कमेंट करूँ तो तापर लव स्टोरी एक्चुअली मानने आलबमटा हो केमी गर्लफ्रेंड को छाड़ी जा तो यहाँ रियल नु मैंने मानने भिडियो मैंने जो सॉन्ग रे एमती अच्छी मानने क्यारेक्टर अच्छी तो छाड़ी मु ड्रिंक्स छाड़देवि किंतु गुंडागर्दी अति सहजरे छाड़ी हेनी कहीं मोर बहुत शत्रु अच्छा मो ऊपर अटैक कर देवे
ଭାଇ ସଙ୍ଗ ପୁରା କହିବାକୁ ଏଇଠିକି ବାଧୁଛି ମାନେ ଏତେ ଇମୋସନାଲ ସଙ୍ଗ ମାନେ କହିବାକୁ ମାନେ କହିପାରୁନି ମାନେ ସଙ୍ଗ କେମିତି ତ ପୁରା ଡାଇରେକ୍ଟ ହାର୍ଟକୁ ହିଁ ଲାଗୁଛି ପୁରା ସଙ୍ଗଟି ତ ସୁପର୍ ଭାଇ ସୁପର୍ ଆମ ଓଡ଼ିଆ ଆଲବମ୍ ବି ବହୁତ ଏବେ ମାନେ ଇମ୍ପ୍ରୁଭ୍ ହେଉଛି ଭାଇ ଜବରଦସ୍ତ ଭାଇ ଜୀବନରେ ଦେଖିନଥିଲି ମୁଁ ତୋ ପରି ପ୍ରେମିକା ଭଲ ପାଇବାରେ ମୋତେ ଆଜି ଦେଇଛୁ ତୁ ଧୋକା ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନାହିଁ ନିଜକୁ ମୋ ଠାରୁ ନେଲୁ ଦୂରେଇ ବଞ୍ଚିଛି ଆଜି ମୁଁ ପଥର ହୋଇ ଭାଇ ଦୁଇ ଦିନ ଭିତରେ ମାନେ ଏତେ ଭିଉ ତ ଆପଣମାନେ ଜାଣିଥିବେ ଅଲ୍ ଟ୍ୟାଲେଣ୍ଟେଡ୍ ଗାୟକଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ସବସ୍କ୍ରାଇବ୍ ଆପଣମାନେ ଜାଣିଥିବେ ତାଙ୍କ ଫ୍ୟାନ୍ କେତେ ଆପଣମାନେ ଜାଣିଥିବେ ତ ଏମିତି ଦୁଇ ଚାରି ଦିନ ଭିତରେ ମିଲିୟନ୍ କ୍ରସ୍ କରିଯିବ ମୋତେ ଏଇଟା ମୋତେ ଲାଗୁଛି ମିଲିୟନ୍ କ୍ରସ୍ କରିଯିବ କାରଣ ତାଙ୍କ ଫ୍ୟାନ୍ ବି ବହୁତ ମାନେ ଅଛନ୍ତି ଆମ ଓଡ଼ିଶାରେ ଓଡ଼ିଶା ବାହାରେ ବି ମଧ୍ୟ ବହୁତ ଅଛନ୍ତି ତାଙ୍କର ଫ୍ୟାନ୍ ପ୍ରେମରେ ଲାଗିଲା କାନଜର ଭାବିଥିଲି ଯାହାକୁ ନିଜ ଠାରୁ ଅଧିକ ତ ଉଦିତ ଭାଇଙ୍କର ମୁଁ ଫ୍ୟାନ୍ ମାନେ ଉଦିତ ଭାଇଙ୍କର ବହୁତ ସାରା ଭିଡ଼ିଓ ମୁଁ ଦେଖିଛି ତ ତାଙ୍କ ଭିଡ଼ିଓ ତ ଆପଣ ଜାଣିଥିବେ କେମିତି ଭିଡ଼ିଓ ଆଉ ସେ କେମିତି ଟାଇପ୍ର ଭିଡ଼ିଓ କରନ୍ତି ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଦେଖୁଛି ଏମିତି ଲୁକ୍ରେ ଭାଇ ଗୋଟେ ଇଏ ଫିଲ୍ ହେଉଛି ମାନେ କେମିତି କୁହନ୍ତି ଗୋଟେ ଅଜବ ଫିଲ୍ ହେଉଛି ଆରେ ଇଏ କ'ଣ ଦେଖିଲେ ମାନେ କ'ଣ ଦେଖିଲା ଆଜି ଆଖି ତ ଯିଏ ଗୋଟେ ଏପଟ ଦୁନିଆରେ ଥିଲେ ଆଜି ଗୋଟେ ଏପଟ ଦୁନିଆକୁ ଆସିଗଲେ ତ ସେଇଟା ଗୋଟେ କେମିତି ମାନେ ନିଜକୁ ମୁଁ ଇଏ ବିଲିଭ୍ ବି କରିପାରେ ଆଜି ଉଦିତ ଭାଇ ଏମିତି ଭିଡ଼ିଓ ବି କରିପାରନ୍ତି ଭାଇ ଉଦିତ ଭାଇ ଏତନା ଇମୋସନାଲ ମାନେ ଏତେ ଇମୋସନାଲ ଏ ଭିଡ଼ିଓ କରିଛନ୍ତି ଭାଇ ଭାଇ ଜବରଦସ୍ତ ଭାଇ ଅଲ୍ ଟ୍ୟାଲେଣ୍ଟେଡ୍ ଗାୟକ ଭାଇ ମୁଁ ସାଲ୍ୟୁଟ୍ ଭାଇ ସମୟ ମାଗିଥିଲି ନା କେତେ ଦିନ ୱେଟ୍ କରିଥିଲି ସବୁ ଖରାପ ରାସ୍ତା ଛାଡ଼ିକି ତୋ ପାଖକୁ ଆସିଥିଲି ଜାଣିଛୁ କିନ୍ତୁ ତୁ କ'ଣ କଲୁ ଛି ହେଲେ ଗୋଟେ କଥା ମନେ ରଖିଥା ତୋ ସହିତ ମୋର ପୁଣି ଦେଖା ହବ ସେବେ ଏ ରୂପରେ ନୁହେଁ ଗୋଟେ ନୂଆ ରୂପରେ ଦେଖା ହବ ଟାଇମକୁ ଅପେକ୍ଷା କର ଉଦିତ ଭାଇଙ୍କର ଗୋଟେ ମାନେ ଭଲ ପ୍ଲସ୍ ପଏଣ୍ଟ କ'ଣ ମାନେ ସେ ତାଙ୍କୁ ଯେଉଁ କ୍ୟାରେକ୍ଟର ଆପଣ ଦେଲେ ସେ ସେହି କ୍ୟାରେକ୍ଟର କରିପାରିବେ କାରଣ ଦେଖନ୍ତୁ ସେ ଭିଲିଆନ୍ ବି କରିପାରୁଛନ୍ତି ହିରୋ ମାନେ କରିପାରୁଛନ୍ତି ଇମୋସନାଲ କରିପାରୁଛନ୍ତି ମାନେ ମାନେ ସବୁ ଆକ୍ଟିଂ ତାଙ୍କ ଭିତରେ ଅଛି ମାନେ ଏଇଟା କୁହନ୍ତି ଆଟିଟ୍ୟୁଡ଼୍ ତ ଏଇଟା ଗୁଡ଼୍ ଆଟିଟ୍ୟୁଡ଼୍ ମାନେ ଆପଣ ଯେଉଁଠିକି ଯିବେ ସେଇଠି କଲା ଭଳିଆ ମାନେ ଖେଳ କରିବେ ତ ସେମିତି ଉଦିତ ଭାଇକି ମାନେ କରୁଛନ୍ତି ଦେଖନ୍ତୁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସେ କେତେ ମାନେ ଭିଡ଼ିଓ କରୁଛନ୍ତି ସିଏ ଗୋଟେ ମାନେ କହିଲା ଭଳିଆ ଅଲଗା ପାର୍ଟ ତ ଇଏ ଗୋଟେ ଆଲବମ୍ ଇଏ ଗୋଟେ ଅଲଗା ପାର୍ଟ ମାନେ କହିବାକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ପାର୍ଟ ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି କାରଣ ମୋର ନୂଆ ଚ୍ୟାନେଲ ଆପଣମାନଙ୍କ ସପୋର୍ଟ ନିହାତି ଦରକାର